ନମସ୍କାର, ମୁଁ ଆପଣମାନଙ୍କର ଶ୍ରଦ୍ଧା। ଏଇ ନଭେମ୍ବର 1 ତାରିଖରେ ମୋର ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଫ୍ରମ୍ ମି ଟୁ ୟୁ, ଯେଉଁଥିରେ ମୋ ଅପୋଜିଟ୍ରେ ଅଛନ୍ତି ଅମ୍ଲାନ ଆଉ ଜ୍ୟୋତି। ତା ସହିତ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରିବାକୁ ମୋତେ ସେଥିରେ ସୁଯୋଗ ମିଳିଛି। ଜୀବନ ଦାଦା, ବିଜୟ ମହାନ୍ତି ସାର୍, ଶ୍ରୀଲା ତ୍ରିପାଠୀ, ସ୍ମିତା ମହାନ୍ତି, ପିଣ୍ଟୁ ନନ୍ଦ, ପ୍ରଜ୍ଞା ଭାଇ, ସମସ୍ତଙ୍କ ସହିତ କାମ କରିକି ମୋତେ ବହୁତ ହି ଭଲ ଲାଗିଛି। ବହୁତ ହି ଭଲ ହେଇଛି ଫିଲ୍ମଟି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ପ୍ଲିଜ୍ ଫିଲ୍ମଟି ଦେଖିବାକୁ ହଲ୍କୁ ଯାଆନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜମାରୁ ବି ଭୁଲିବେନି ଫ୍ରମ୍ ମି ଟୁ ୟୁ ଏଇ ନଭେମ୍ବର 1 ତାରିଖରେ।